ଆଜି ଯେଉଁ ପ୍ରେସ୍ ମିଟ୍ କରିଛୁ ପର୍ଟିକୁଲାରଲି ରାଜ୍ୟ ମାଇଣ୍ଡି ସଂଘ ତରଫରୁ, ଯେ ସରକାର ସମ୍ବିଧାନ ଅନୁସାରେ ଆମକୁ ଚଳୁନାହାନ୍ତି, ସରକାର ପୁରା ଡିସ୍କ୍ରିମିନେସନ୍ କରୁଛନ୍ତି ମୁସଲିମ ଓ ମାଇଣ୍ଡିଙ୍କ ପ୍ରତି। ସମ୍ବିଧାନ ଯାହା କହୁଛି ଯେ ଇକ୍ୱାଲ ଟୁ ଅଲ୍, କିନ୍ତୁ ଓଡ଼ିଶା ସରକାର 25 ବର୍ଷରୁ ଟୋଟାଲ ଇନ୍ଇକ୍ୱାଲ କରି ମୁସଲିମକୁ ଗୋଟେ ପ୍ଲାଟଫର୍ମ ହଟେଇ ପୁରା ସାଇଡ୍ଲାଇନ୍ କରିଦେଇଛନ୍ତି। କୌଣସି ଜିନିଷ ରାଜନୀତି ହେଉ କି ନୀତି ହେଉ କି କୌଣସି ବିଭାଗ ହେଉ କି କୌଣସି ପାଖରେ ସରକାର ମୁସଲିମଙ୍କ ରୋଲ୍ ରଖୁନାହାନ୍ତି କି ଭାଗିଦାରୀ ରଖୁନାହାନ୍ତି। ତେଣୁ ଆମେ ଗତ ବର୍ଷ ହେଲା ସରକାରକୁ ପ୍ରେସରାଇଜ୍ କରୁଛୁ କି ଆମେ ଦାବି ଦେଉଛୁ ଯେ ଆମକୁ ପାର୍ଟିସିପେଟ୍ କରାନ୍ତୁ ମୁସଲିମ ସୋସାଇଟି, କିନ୍ତୁ ସରକାର ଇଭିନ୍ ଇଫ୍ ୟୁପିରେ ବିଜେପି ସରକାର ଗୋଟେ ମୁସଲିମ କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ଇଏ ବିଗତ 25 ବର୍ଷରେ ଗୋଟେ ବି କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ଟୋଟାଲ ମୁସଲିମକୁ ନେଗ୍ଲେକ୍ଟ କଲେ, ସମ୍ବିଧାନ ଅନୁସାରେ ବି ସରକାର ଚଳୁନାହାନ୍ତି। ତେଣୁ ଏହି ବିରୋଧରେ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କଲି, ସରକାରକୁ ଜଣାଇଲୁ ଯେ ଯେଉଁଠି ମାଇନରିଟି କ୍ୟାଣ୍ଡିଡେଟ୍ ଅଛନ୍ତି ଆମ ସଂସ୍ଥା ତାଙ୍କୁ ସପୋର୍ଟ କରିବ, ପ୍ଲସ୍ ଆମ ମାଇନରିଟି ବନ୍ଧୁମାନଙ୍କୁ ବି ରିକ୍ୱେଷ୍ଟ କରିବ ଯେ ଯେଉଁ ପାର୍ଟିରୁ ଯେଉଁ ଦଳରୁ ମାଇନରିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଶିଖ ହୁଅନ୍ତୁ ମୁସଲିମ ହୁଅନ୍ତୁ କି ଜୈନ ହୁଅନ୍ତୁ, ତାଙ୍କୁ ନିଶ୍ଚୟ ଖ୍ରୀଷ୍ଟିଆନ ହୁଅନ୍ତୁ, ତାଙ୍କୁ ପ୍ରଥମେ ଭୋଟ ଦେବେ ଯେହେତୁ ମାଇନରିଟି ବହୁତ ଦୁର୍ବଳ ହୋଇକି ଚାଲିଯାଇଛି। କଟକରେ ତ କେହି ମାଇନରିଟି ନାହାନ୍ତି, କେବଳ ମୁକିମ ବାବୁଙ୍କ ଝିଅ ଅଛନ୍ତି, ଆପଣ କହୁଛନ୍ତି ଯେ କେବଳ ମୁକିମ ବାବୁଙ୍କ ଝିଅ ପାଇଁ? ଦେଖନ୍ତୁ, ଆମେ କହିଛୁ ଓଡ଼ିଶା ସାରେ ଯେଉଁଠି ମାଇନରିଟି ପ୍ରାର୍ଥୀ ଅଛନ୍ତି, ସେ କଟକ ହଉ, ଭୁବନେଶ୍ୱର ହଉ, ଆଟଗଡ଼ ହଉ କି ଆପଣ କଣ୍ଟାବାଞ୍ଜି ହଉ, ଯେଉଁଠି ମାଇନରିଟି ପ୍ରାର୍ଥୀ ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ, ଯେଉଁ ପାର୍ଟିର, ସେ ବିଜେପିର ହଉ କି ବିଜେଡ଼ିର ହଉ କି କଂଗ୍ରେସର ହଉ। ତେଣୁ ଆମେ ୟୁନିଭର୍ସାଲ୍ କଲୁ, କାହାକୁ ଗୋଟେ ପର୍ଟିକୁଲାର ଆମେ ଇଣ୍ଡିକେଟ୍ କରି କହିନୁ। ଯେଇ ଦାବି ଆପଣ ଲାଷ୍ଟ ଥର ବି ଆମେ ପ୍ରେସ୍ କନ୍ଫରେନ୍ସ କରି ସରକାରକୁ ଦାବି କରିଥିଲୁ, ସେ ସମୟ ତ ଟିକେ ଡିକ୍ଲେୟାର ହେଇନଥିଲା, କିନ୍ତୁ ତାପରେ ବି ଆମେ ଦାବି ଦେଇଥିଲୁ, ଆଜି ବି ଦାବି ଦେବୁ। ଦେଖନ୍ତୁ, ବର୍ଷେ ହେଲା ଆମେ ବିଭିନ୍ନ ସମୟରେ ଦାବି ଦେଇଛୁ ସରକାରକୁ, ସରକାର ପାଖକୁ ଯାଇକି 5 ଥର ଦାବିପତ୍ର ଦେଇଛୁ, କିନ୍ତୁ ଏ ସରକାର ଦାବିପତ୍ର କ'ଣ ନେଉଛନ୍ତି? ନେଲେ ବି ସେ ପକେଇ ଦେଉଛନ୍ତି ଡଷ୍ଟବିନ୍, ଶୁଣିବାକୁ ରାଜି ନାହିଁ ସରକାର। ତେଣୁ ବର୍ତ୍ତମାନ ଆମେ ଦେଖିଲୁ ଏତେ ଦେଇ ଦେଇ ଥକି ଗଲାପରେ ଲାଷ୍ଟରେ ଆମେ 2 ଥର ପ୍ରେସ୍ ମିଟ୍ କଲୁଣୁ ଯେ ଆପଣମାନଙ୍କ ଜରିଆରେ, ଯେ ସରକାରକୁ ପବ୍ଲିକକୁ ବି ଜଣାଇବା ପାଇଁ ଚାହୁଁଛୁ, ଏଥର ପବ୍ଲିକ ବି ଜାଗନ୍ତୁ, ଯେ ସବୁ ମାଇନରିଟି ଜାଗନ୍ତୁ, ସବୁ ଲୋକ ବି ଜାଗନ୍ତୁ, ଯେ କାହାକୁ ଭୋଟ ଦେବେ ବୋଲି ସେମାନେ ମାଇଣ୍ଡରୁ ଡିସାଇଡ଼ କରନ୍ତୁ, ହୃଦୟରୁ ନାହିଁ କି ଟଙ୍କା ପଇସାରୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।